ଧରିଗାଁ ପଞ୍ଚାୟତ ସମିତି ଉନ୍ନୟନମୂଳକ କାମରେ ବ୍ୟାପକ ଅନିୟମିତତାକୁ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଦ୍ୱାରସ୍ଥ ହେଲେ ପଞ୍ଚାୟତବାସୀ ଝରିଗାଁ ବ୍ଲକର ଚିତାବେଡ଼ା ଝରିଗାଁ କୁଟ୍ରି ଛାପର ରତା ଖଣ୍ଡିଗୁଡ଼ା ଗ୍ରାମ ପଞ୍ଚାୟତର ପ୍ରମୁଖ ବ୍ୟକ୍ତିବିଶେଷ ଆସି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମୌଖିକ ଅଭିଯୋଗ ଜଣାଇଛନ୍ତି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ଏବଂ କାର୍ଯ୍ୟରତ ଅଧିକାରୀଙ୍କ ଉପରେ ଅଞ୍ଚଳର ସମସ୍ତ ଦାୟିତ୍ୱ ନ୍ୟସ୍ତ ଥିବାବେଳେ ଜନସାଧାରଣ ପ୍ରାୟତଃ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ ବିଶ୍ୱାସ ଓ ଭରସା ରଖିଥାନ୍ତି, କିନ୍ତୁ ଝରିଗାଁ ଯେଉଁଠି ଅଧିକାରୀମାନେ ପକ୍ଷପାତିତା କରିବା ସହ କାର୍ଯ୍ୟାଳୟକୁ ଗୋଟିଏ ବ୍ୟବସାୟିକ କେନ୍ଦ୍ର କରିଦେଇଥିବା ନେଇ ଅଭିଯୋଗ କରିଛନ୍ତି। ଏହିଭଳି ମନରେଗାଠାରୁ ଆରମ୍ଭ କରି ହିତାଧିକାରୀଙ୍କ ଲାଗି ଉଦ୍ଦିଷ୍ଟ କାର୍ଯ୍ୟକୁ ମଧ୍ୟ ପକ୍ଷପାତିତା କରି ଅର୍ଥ ଲାଳସାର ଠିକାଦାର ହାତରେ ସମର୍ପି ଦେଉଛନ୍ତି। ଯନ୍ତ୍ରୀଙ୍କୁ ପଚାରିଲେ ବିଡିଓଙ୍କୁ ପଚାରିବାକୁ କହିଛନ୍ତି, ଏପଟେ ବିଡିଓ କିଛି ଜାଣିନଥିବା କହି ଯନ୍ତ୍ରୀଙ୍କୁ ଦାୟୀ ଦେଉଛନ୍ତି। ଅଧିକାରୀମାନଙ୍କର ଏହିଭଳି ବ୍ୟବହାର ଗଣତନ୍ତ୍ର ପାଇଁ ବିପଦ ସଂକେତ ସୂଚାଉଥିବା ବେଳେ ଗଣମାଧ୍ୟମକୁ କୌଣସି ପ୍ରସଙ୍ଗରେ କହିବାକୁ ମନା କରୁଛନ୍ତି ଅଧିକାରୀମାନେ। ତାପରେ ସରପଞ୍ଚଙ୍କୁ ପଚାରନ୍ତୁ, ସରପଞ୍ଚ କହିଲେ ଆଉ ଠିକ୍ ଅଛି, ଆପଣମାନେ ନିଅନ୍ତୁ କାମ କରନ୍ତୁ ବୋଲି କହିଲେ। ତାପରେ ଶିବରାମ ଶତପଥି ନିଜେ ଆସିକରି ବିଡ଼ିଓ ସାର ସହିତ ଯୋଗାଯୋଗ କଲେ ଯେ ସେ କାମକୁ ଆମକୁ ବନ୍ଦ କରାଇଲେ। ସେ ବିଷୟରେ ଆମ ସରପଞ୍ଚ ସାର କହିଲେ ସେ କାମ ତମେ କରନା, ଏଠି ଲୋକ ଏମିତି ଏମିତି କହିଛି ବୋଲି। ତାପରେ ଆମେ ବିଡ଼ିଓ ସାରକୁ କହିଲୁ, ବିଡ଼ିଓ ସାର କହିଲେ ସିଧାସଳଖ କହିଲେ ଆମକୁ ଶିବରାମ ଶତପଥି ନାଁରେ ୱାର୍କ ଅର୍ଡର କଟା ହେଇଛି, ତମେ ସେ କାମ କରନା। ଜିପିରେ ଯେଉଁ ଅଛେ ମାନେ ଆବର୍ଜନା ଯେଉଁ ପକାନ୍ତି ସେଟା ଗୋଟେ 3 ଲକ୍ଷର ବ୍ଲକ ଇଏରେ ଆସିଛି। ସେଟା ନିଜେ ଡାଇରେକ୍ଟ ଭିଡ଼ିଓ କହୁଛନ୍ତି ଯେ ଶିବ ଶତପଥି କରିବ ବୋଲି। ଆମର ଲୋକ କହିଲେ ଆମେ ଆମେ ସେଟା ଆମେ କରିବୁ, ଆମର ଗାଁର ଇଏ ଆମେ ସବୁ ସେଟା କରିବୁ ବୋଲାରୁ ହେଲେ ବି ମଧ୍ୟ ସେଟା ଶିବ ଶତପଥି କରିବା ପାଇଁ ଭିଡ଼ିଓ କହିଛି। ଯାଇକି ଲେଆଉଟ୍ ମାଗିଲୁ ସେଦିନ, ନାଇଁ ଭିଡ଼ିଓ କହିଛି, ଭିଡ଼ିଓ ପାଖରେ ମିଶୁ। ଆଜି ବ୍ଲକ ଅଫିସ୍ ଆସିବା ଆମର ଉଦ୍ଦେଶ୍ୟ ହେଉଛି, ଯେଉଁ କାମ ହେଲେ ମଧ୍ୟ ଶିବ ଶତପଥି ହିଁ କରିବା ପାଇଁ ଭିଡ଼ିଓ କହୁଛନ୍ତି ବୋଲି ସେଇ କଥା ଆଜି ଭିଡ଼ିଓ। ମୁଁ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଅଛି ମାଇଣ୍ଡ ମୋର୍ଚ୍ଚା କାଜମରାନି। ଆଜି ଯେତେବେଳେ ମୁଁ ଖବର ପାଇଲି ଆମର ଝରିଗାଁ ବ୍ଲକର ବିଭିନ୍ନ ଇଏରୁ ଲୋକମାନେ ଆସିଥିଲେ, ସେମାନଙ୍କର ଅଭିଯୋଗ ହେଲା ଯେ NRGS ଯେଉଁ କାମ ଅଛି ଆଜି ଲୋକ ଦାଦନ ଖଟିବା ପାଇଁ ବାହାରି ଯାଉଛନ୍ତି। ଏଇ ଅଞ୍ଚଳର ଲୋକମାନେ ଦାଦନ ଖଟିବା ପାଇଁ ବିଭିନ୍ନ ବେଙ୍ଗଲୋର କର୍ଣ୍ଣାଟକ ସବୁ ଯାଉଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଯୋଜନା ଆସିଛି NRGS ଯୋଜନା, ସେମାନେ କାମ କରିବେ, ଲେବର ଡିମାଣ୍ଡ କରିବେ, ତାଙ୍କୁ କାମ ଦିଆହେବ, କିନ୍ତୁ ତା'ର ବ୍ୟତିକ୍ରମ ଝରିଗାଁ ବ୍ଲକରେ ବ୍ୟାପକ ମାତ୍ରାରେ ଚାଲିଛି। ଏଠି ଠିକାଦାରମାନଙ୍କର ରାଜ ଚାଲିଛି, ବିଡିଓ ବି ଠିକାଦାରଙ୍କୁ ଡାଇରେକ୍ଟ କହୁଛନ୍ତି କି ଠିକାଦାର କାମ କରିବ, NRGS କାମ ଲୋକ କରିପାରିବେ ନାହିଁ। ଆଜି ଆମର କୁଟିଛାର ପଞ୍ଚାୟତ ମେମ୍ବର ଆଜି ଆମର ଚିତାବଡ଼ା ଏବଂ ରତାଖଣ୍ଡିଗୁଡ଼ାର ପଞ୍ଚାୟତର ଗ୍ରାମବାସୀ ସବୁ ଏଠି ଆସିଥିଲେ। ଯେହେତୁ NRGS କାମ ଆଉ MRF ଯେଉଁଟାକି ସ୍ୱଚ୍ଛ ଭାରତ ଅଭିଯାନରେ ଯେଉଁ କାମ ହେଉଛି ସେ କାମକୁ ବିଡିଓ ଡାଇରେକ୍ଟ ସେମାନଙ୍କର ଅଭିଯୋଗ ହେଲା, ସେ ଡାଇରେକ୍ଟ ଠିକାଦାରଙ୍କୁ ଦେଉଛନ୍ତି ଏବଂ ଗାଁ ଲୋକଙ୍କୁ କିଏ ବୋଲି ପସନ୍ଦ କରୁଛନ୍ତି। ମୋ ନାଁ ହେଉଛି ଭୁବନ ଲାଲ ସାହୁ। ବର୍ତ୍ତମାନ ଆମେ ଚିତାବେଡ଼ାର ସମସ୍ତେ ଲୋକ ମିନିମମ୍ ଗୋଟେ 100-150 ଜଣ ଆସିଛୁ। ଆମେ ଜାଣିବାକୁ ପାଇଲୁ ଯେ ଚିତାବେଡ଼ା ଗାଁରେ ଗୋଟିଏ RWSS ଗୋଟିଏ ସେ କୁଣ୍ଡ ଯେଉଁ କି କୁଣ୍ଡ ସ୍ୱଚ୍ଛ ଭାରତ ମିଶନର ଯେଉଁ କୁଣ୍ଡ ହେଉଛି ସେଠି ଅଳିଆ ଆବର୍ଜନା ରଖିବା ପାଇଁ, ସେ ବିଷୟ ନେଇକରି ଆମେ କାଲି ଆସିଥିଲୁ ବିଡ଼ିଓ ଆଜ୍ଞା ପାଖରେ। ବିଡ଼ିଓ ଆଜ୍ଞା ଆମକୁ ସିଧାସଳଖ କହିଲେ ଯେ ଆପଣ ସେ କାମ କରିପାରିବେ ନାହିଁ, ଆମେ ଗାଁର ଲୋକ ଗାଁର କାମ ଆମ ସାହି ପିଲାମାନେ ମିଶିକରି କରିବେ ବୋଲିକରି ଭାବିଥିଲୁ। ତାଙ୍କେ କହୁଛନ୍ତି ଯେ ଡାଇରେକ୍ଟଲି ଶିବରାମ ଶତପଥି ନାଁରେ ୱାର୍କ ଅର୍ଡର ହୋଇସାରିଛି। ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।